ଭଲକରି ଦେଖନ୍ତୁ ଏ ଭିଜୁଆଲ। ଭିଜୁଆଲରେ ଗଚ୍ଛିତ ଥିବା କୋଇଲା ହେଉଛି ଚୋରି କୋଇଲା। ବେନିୟମ ଭାବେ ଖଣି ଖୋଳା ଯାଇ ଚୋରି କରାଯାଇଛି କୋଇଲା ଆଉ ରଖାଯାଇଛି ଗଚ୍ଛିତ। ଗଚ୍ଛିତ ଥିବା କୋଇଲାକୁ ଟ୍ରକ୍ ଯୋଗେ ଛତିଶଗଡ଼ ଚାଲାଣ ପାଇଁ କରାଯାଉଛି ବନ୍ଦୋବସ୍ତ। ଏ ହେଉଛି ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକ୍ ଲୋଟାପାଣି ଗୋଘରପଲ୍ଲି ବଲିଙ୍ଗା ଫାଣ୍ଡି ଭଳି କିଛି ଅଞ୍ଚଳର ଦୃଶ୍ୟ। କିଛିଦିନ ତଳେ ବେନିୟମ ଭାବେ ରେଳବାଇ ସାଇଟିଂରେ ହଜାର ହଜାର ଟନ୍ କୋଇଲା ଗଚ୍ଛିତ ରଖି ଧରା ପଡ଼ିଥିଲା ବଞ୍ଚି ଡାଲମିଆ। ଜବତ କୋଇଲାକୁ ମାତ୍ର 3 ଲକ୍ଷ ଟଙ୍କା ଫାଇନ୍ କାଟି ଛାଡ଼ି ଦେଇଥିଲା ଖଣି ବିଭାଗ। ଆଉ ଏବେ ସାମ୍ନାକୁ ଆସିଛି ବଞ୍ଚି ଡାଲମିଆର କୋଇଲା ଚୋରିର ଆଉ ଏକ ମାଷ୍ଟର ପ୍ଲାନ। ବିଗତ ଦିନ ଦେଖନ୍ତୁ 28,594 ମେଟ୍ରିକ୍ ଟନ୍ କୋଇଲା ସିଜ୍ ହେଲା ଆଉ ଏହା ବାବଦରେ ମାତ୍ର 3 ଲକ୍ଷ ଟଙ୍କା ଫାଇନ୍ କରାଗଲା। ଏଇ ଯେଉଁ ରୟାଲିଟିକୁ ଜଗିବା ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ରୟାଲିଟିରେ କ୍ଷତି ହେଉଛି ଏହା ପାଇଁ ଗୋଟେ ଅଦୃଶ୍ୟ ଶକ୍ତି ହିସାବରେ ଜିଲ୍ଲା ପ୍ରଶାସନ ଆଉ ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଅଛନ୍ତି ଏହାର ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପରେ ସେ ମାଫିଆମାନଙ୍କ ସହିତ ସଂଶ୍ଲିଷ୍ଟ ରହିଛନ୍ତି। ଏ ଖଣି ବିଭାଗର ପୁରା ପୃଷ୍ଠପୋଷକତାରେ ଏମାନେ ଖଣିକୁ ଲୁଟ୍ କରୁଛନ୍ତି, କୋଇଲାକୁ ଲୁଟ୍ କରୁଛନ୍ତି। ଏବଂ ଖଣି ବିଭାଗ ଯେତେବେଳେ କୌଣସି ଜିନିଷ ଯେତେବେଳେ ସାମ୍ନାକୁ ଆସୁଛି ଖଣି ବିଭାଗ ସେତେବେଳେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ଏକ ସହଜ ଉପାୟ ଅବଲମ୍ବନ କରିଛନ୍ତି। କିଛି ମାତ୍ରାରେ ତାଙ୍କୁ ଫାଇନ୍ କରିଦେଉଛନ୍ତି ଏବଂ ସେ ଫାଇନ୍ରେ ଅଳ୍ପ ଯାଉଛି ରେଭିନ୍ୟୁକୁ ଏବଂ ବାକି ଯେଉଁ ଅଣ୍ଡର ଟେବୁଲ୍ କାରବାରରେ ଏତେ ପରିମାଣରେ ଚାଲିଛି ଯାହାର ସୁଯୋଗ ବିଭିନ୍ନ ମାଫିଆମାନେ ନେଉଛନ୍ତି ଏବଂ ଏଠୁ ହଜାର ହଜାର ଟନ୍ ଆପଣଙ୍କର କୋଇଲା ଚୋରି ହେଉଛି। ହେମଗିରି ବ୍ଲକ୍ରେ WCLକୁ ମିଳିଛି ଖଣି ଲିଜ୍, କିନ୍ତୁ ଆବଶ୍ୟକ କାଗଜ ସହ ପରିବେଶ ମଞ୍ଜୁରୀ ମିଳିନଥିବାରୁ ଖଣି ଖନନ କରିପାରୁନି WCL, ଯାହାର ସିଧା ସିଧା ଫାଇଦା ଉଠାଉଛି କୋଇଲା ମାଫିଆ ବଣ୍ଟି ଡାଲମିଆ। ନିରୀହ ଗାଁ ଲୋକଙ୍କୁ ପ୍ରଲୋଭନ ଦେଖାଇ ବେନିୟମ ଭାବେ ଖଣି ଖୋଳି ବାହାର କରୁଛି କୋଇଲା। ଖଣିରୁ ବାହାରୁଥିବା କୋଇଲାକୁ ଟ୍ରାକ୍ଟର ଯୋଗେ ଆଣି ଗଚ୍ଛିତ ରଖୁଛି ଓଡ଼ିଶା ଛତିଶଗଡ଼ ସୀମାରେ। ଗଚ୍ଛିତ କୋଇଲାକୁ ରାତିରେ ବଡ଼ ଗାଡ଼ି ଯୋଗେ ଚାଲାଣ କରାଯାଉଛି ଛତିଶଗଡ଼ର ବିଭିନ୍ନ କମ୍ପାନୀକୁ। ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ପ୍ରତ୍ୟେକ ଦିନ ଚୋରି କୋଇଲା ଥାନା ସାମ୍ନା ଦେଇଯାଉଛି ସୀମାନ୍ତରେ ଥିବା ବଣ୍ଟି ଡାଲମିଆର ବେଆଇନ କୋଇଲା ସାଇଡିଂକୁ, ଯାହାର ଅଭିଯୋଗ ସ୍ଥାନୀୟ କିଛି ସମାଜସେବୀ କରିଛନ୍ତି ସୁନ୍ଦରଗଡ଼ ଏସ୍ପିଙ୍କ ନିକଟରେ। କିନ୍ତୁ ଅଭିଯୋଗ ସତ୍ତ୍ୱେ ଏ ପର୍ଯ୍ୟନ୍ତ ନିଆଯାଇନି କୌଣସି କାର୍ଯ୍ୟାନୁଷ୍ଠାନ। ଅଭିଯୋଗ ହେଉଛି ମାସକୁ ପ୍ରାୟ 6-7 ହଜାର ଟନ୍ କୋଇଲା ଚୋରାରେ ଚାଲାଣ କରାଯାଉଛି ଛତିଶଗଡ଼ ଅଞ୍ଚଳକୁ। ଦାବି କରିବ ଆପଣଙ୍କ ମାଧ୍ୟମରେ ଇଏ ଯେଉଁ ଖଣିଜ ସମ୍ପଦ ଅଛି, ଇଏ ଖଣିଜ ସମ୍ପଦ ହେଉଛି ସୀମିତ, ଇଏ ଜିଲ୍ଲା ଖଣିଜ ସମ୍ପଦର ଭରା ଜିଲ୍ଲା, ଏ ଜିଲ୍ଲାରେ ଲୋକ ଚାକିରି ପାଉନାହାନ୍ତି, ଏ ଜିଲ୍ଲାରେ ଲୋକ କଣ୍ଟ୍ରାକ୍ଟ କରିବା ପାଇଁ ପାଉନାହାନ୍ତି, ବାହାର ରାଜ୍ୟର ଲୋକ ଆସୁଛନ୍ତି ଖୋଳୁଛନ୍ତି, ଏ ଜିଲ୍ଲାକୁ କାଙ୍ଗାଳ କରିବା ପାଇଁ ଯୋଜନା ଚାଲିଛି ଏବଂ ଏଥିରେ ଯେଉଁ ଅଧିକାରୀମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ ଗୋଟେ ତଦନ୍ତ କରାଯାଉ ଏବଂ ଯେଉଁମାନେ ଦୋଷୀ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତେବେ କୋଇଲା ଚୋରି ନେଇ ଖଣି ବିଭାଗ ଓ ପୋଲିସ ପାଖରେ ଖବର ଥିଲେ ବି କେହି ମୁହଁ ଖୋଲୁନାହାନ୍ତି କି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ସବୁ ଜାଣିବି କ'ଣ ପାଇଁ ନିରବ ଖଣି ବିଭାଗର ଅଧିକାରୀ, କ'ଣ ପାଇଁ ଚୁପ୍ ବସିଛନ୍ତି ପ୍ରଶାସନିକ ଅଧିକାରୀ? ବଣ୍ଟି ଡାଲମିଆ ପାଖରେ ବନ୍ଧା ପଡ଼ିନାହାନ୍ତି ତ ଖଣି ଅଧିକାରୀଙ୍କଠୁ ନେଇ ସୁନ୍ଦରଗଡ଼ ଏସ୍ପିଙ୍କ ଯାଏ। କ୍ୟାମେରାମ୍ୟାନ୍ ରବି ଦାସ ଉପେନ୍ଦ୍ର ମହାରଣାଙ୍କ ସହ ସୁନ୍ଦରଗଡ଼ରୁ ସାଗର ପଟ୍ଟନାୟକ ଅମିରଞ୍ଜନ ପରିଡ଼ାଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ୍।